गीता ज्ञान रे मोर स्नेहभरा नमस्कार। सर्वधर्मान परित्यज्य मामेकं शरणं व्रज अहं त्वा सर्व पापेभ्य मोक्षयिष्यामि मा शुचिः। ଏଇଠାରେ ଭଗବାନ କୃଷ୍ଣ କହୁଛନ୍ତି, ସବୁ ଧର୍ମକୁ ପରିତ୍ୟାଗ କରି କେବଳ ଏକମାତ୍ର ମୋର ଶରଣ ନିଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ତୁମେ କୌଣସି କଥା ଭାବିବା ଦରକାର ନାହିଁ, କୌଣସି ଚିନ୍ତା କରିବା ଦରକାର ନାହିଁ। ଏହି ଶ୍ଲୋକଟି ଗୀତାର ଚରମ ଶ୍ଲୋକ ବା ସାରତମ ଉପଦେଶ ଅଟେ। ଭଗବାନ କହୁଛନ୍ତି ଏହି ଶ୍ଲୋକରେ ସମସ୍ତ ଧର୍ମକୁ ପରିତ୍ୟାଗ କରି କେବଳ ଏକମାତ୍ର ମୋର ଶରଣ ନିଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଶୋକ କରିବାର କୌଣସି ଆବଶ୍ୟକ ନାହିଁ। ଏଇଠାରେ ସର୍ବଧର୍ମ ପରିତ୍ୟାଜ୍ୟର ଅର୍ଥ ନୁହେଁ ଯେ ନିଜର କର୍ତ୍ତବ୍ୟ ଛାଡ଼ିଦେବା। ଏହାର ଅର୍ଥ ହେଉଛି ସମସ୍ତ କର୍ମର କର୍ତ୍ତୃତ୍ୱ, ଅଭିମାନ, ଫଳାଶକ୍ତି ଏବଂ ଅନ୍ୟ ସମସ୍ତ ଦେବତା ବା ସାଧନର ଆଶ୍ରୟ ତ୍ୟାଗ କରି କେବଳ ଏକମାତ୍ର ସେହି ଗୋବିନ୍ଦଙ୍କର ଧ୍ୟାନ କରିବା ପାଇଁ ଭଗବାନ ଏଠାରେ କହୁଛନ୍ତି। ଆପଣ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ଯେଉଁ କର୍ମ କରୁଥାନ୍ତୁ ନା କାହିଁକି, ସବୁବେଳେ ଭଗବାନଙ୍କୁ ଧ୍ୟାନ କରି ଜୀବନର ପ୍ରତ୍ୟେକ ଦିନ କାଟିବା ପାଇଁ ଭଗବାନ ଏଠାରେ କହୁଛନ୍ତି। ଯେତେବେଳେ ଆମେ ଭଗବାନଙ୍କ ହାତରେ ସବୁକିଛି ଛାଡ଼ିଦେବା, ଭଗବାନ ଆମର ସବୁ ଦୁଃଖ ହରଣ କରିନେବେ। ସେ କଥା ଭଗବାନ ଏଠାରେ ଜୋର ଦେଇ କହୁଛନ୍ତି ଆମକୁ। ଭଗବାନ ଏଠାରେ ପ୍ରତିଜ୍ଞା କରୁଛନ୍ତି, ଯିଏ ମୋ ନାମ ଧରିବ, ମୋ ପାଇଁ ସବୁକିଛି ତ୍ୟାଗ କରିଦେବ, ମୁଁ ତା ଜୀବନକୁ ସବୁକିଛି ସୁନ୍ଦର କରିଦେବି। ତା ଜୀବନରେ କୌଣସି ଦୁଃଖ କଷ୍ଟ ଆସିବା ପାଇଁ ଦେବି ନାହିଁ। ଏହି କଥା ଭଗବାନ ଏହି ଶ୍ଲୋକରେ ଆମକୁ ସୂଚାଇ ଦେଉଛନ୍ତି। ମାମେକଂ ଶରଣଂ ବ୍ରଜ, ଅର୍ଥାତ୍ ଭଗବାନ କହୁଛନ୍ତି ମୋ ଠାରେ ଟୋଟାଲି ଶରଣ ନେବା ଦରକାର। ସେ ମୋତେ ସବୁ ସମର୍ପଣ କରିଦେବା ଦରକାର। ନିଜର ସଂସାର ଏବଂ ଦାୟିତ୍ୱ ସହିତ ଆମେ ପ୍ରତିଦିନ ଭଗବାନଙ୍କୁ ଧ୍ୟାନ କରିବା ଦରକାର। ଭଗବାନଙ୍କୁ ଖୁସି କରିବା ପାଇଁ କିଛି ନା କିଛି ପ୍ରତିଦିନ ଭଗବାନଙ୍କର ସେବା କରିବା ଦରକାର। ଯିଏ ଆମକୁ ଦୁନିଆକୁ ପଠାଇଛନ୍ତି, ଯିଏ ଆମକୁ ସବୁକିଛି ସୁଖ ସୁବିଧା ଦେଇଛନ୍ତି, ତାଙ୍କୁ ଆମେ ଭୁଲିଗଲେ ଭଗବାନ କେମିତି ସହିବେ? ତାଙ୍କୁ ଭୁଲି ନ ଯାଇ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ନାମ ଧ୍ୟାନ କରିବା ଦରକାର। ଏହି କଥା ଭଗବାନ ଆମକୁ ଏହି ଶ୍ଲୋକରେ ଜୋର ଦେଇ କହିଛନ୍ତି ଏବଂ ଆମେମାନେ ଏହା ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ନିଜର ପ୍ରତ୍ୟେକ ଦିନର କର୍ମ ସହିତ ଭଗବାନଙ୍କୁ ସବୁକିଛି ସମର୍ପଣ କରି ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ଆଗକୁ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ଭଗବାନ ଆପଣଙ୍କର ହାତ ଧରି ଆଗକୁ ଆଗକୁ ନେଇଯିବେ। ଏହି କଥା ଭଗବାନ ଏହିଠାରେ ମଧ୍ୟ ପ୍ରତିଜ୍ଞା କରୁଛନ୍ତି। ହରେ କୃଷ୍ଣ।